कम्फर्टेबल अच्छी आपण मैंने वीडियो ऑन करके बसवे प्रभु गौरव निमंते से आपण मानक आम अनुरोध करछु कि आम समय जावा ये उपस्थित प्रभुंर दास दासी विश्वास विश्वासिनी भाई भौणी विशेषकर गूगल मीट रे उपस्थित रही प्रभुंर दास दासी माने फेसबुक रे मध्य जोड़ित होता प्रभुंर लोक माने प्रथमे जीशुख्रीष्ट नाम रे समस्त को नमस्कार जनाए ए समय रे आमे वाक्य समय रे आमे पहुँची अच्छु प्रभुंक दास मध्य आम संगे जोड़ित अच्छा से समय रे आमे समय को विलंब न करी प्रभुंकर दास आमे आसतु आमे समस्ते करताड़ी दे ताको आमे स्वागत करिबा। Okay, praise the Lord. प्रभुଙ୍କ ନାମ ଗୌରବ। ଏହି ସରାପ୍ରେମ ଗ୍ରୁପ ରେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ପ୍ରଭୁଙ୍କର ଦାସ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପୁଣି ସମସ୍ତଙ୍କୁ ନମସ୍କାର। नमस्कार सर। नमस्कार सर। ओके नमस्कार सर। विशेष ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଯେଉଁମାନେ ଏହି ସରାପ୍ରେମ ଗ୍ରୁପ ପରିଚାଳନା କରୁଅଛନ୍ତି ସେହି ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁଙ୍କର ଦାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ସମସ୍ତଙ୍କୁ ମୋ ପରିବାର ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଆଜି ଏହି ସନ୍ଧ୍ୟାକାଳୀନ ସନ୍ଧ୍ୟା ସମୟରେ ଆମେ ଫିଲିପିଓ ପୁସ୍ତକରୁ ଆମେ ଟିକେ ଧ୍ୟାନ କରିବା। ଫିଲିପିଓ ପୁସ୍ତକ 4 ପର୍ବ 1 ରୁ 7 ପଦ ପର୍ଯ୍ୟନ୍ତ ଆମେ ସେହି ସ୍ଥାନରୁ କିଛି ବିଷୟ ଆମେ ଧ୍ୟାନ କରିବା। ଫିଲିପିଓ chapter 4 verse 1 to 7 किंतु 4 ରୁ 7 ପରେ ଆମେ ଧ୍ୟାନ କରିବା କିନ୍ତୁ 5 ପଦ କେହି ଜଣ ସାହାଯ୍ୟ କରନ୍ତୁ ପଠନ କରନ୍ତୁ। ଫିଲିପିଓ ପୁସ୍ତକ 4 ପର୍ବ 1 ରୁ 7 କିନ୍ତୁ 5 ପଦ ତର ପଠନ। ତୁମ୍ଭମାନଙ୍କର ମୃତ୍ୟୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ପ୍ରେଜ୍ ଦ ଲର୍ଡ। ତୁମ୍ଭମାନଙ୍କର ମୃତ୍ୟୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। 5 ପଦରେ ଆମେ ଦେଖିପାରୁଛୁ ସୋରାରେ ଏମିତି ଲେଖାଯାଏ ଲକ୍ଡମ୍ନା ସଲାଇଦିନ କୁଟୁମ୍ବନ ରାଞ୍ଜାଡଂ ଗେଲମଣ୍ଡେତି ଗମନ୍ତୁନ୍ ତୁୟାଡମ୍। ପୁଣି ଓଡ଼ିଆରେ ତୁମ୍ଭମାନଙ୍କର ମୃତ୍ୟୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ଆଜିର ଧ୍ୟାନ ନିମନ୍ତେ ପ୍ରସଙ୍ଗ ମନୋନୀତ ଏହିପରି କରିଅଛି। ପ୍ରସଙ୍ଗ ନାମ ପ୍ରଭୁ ନିକଟବର୍ତ୍ତୀ, ଦ ଲର୍ଡ ଇଜ ନିୟର। ସରାରେ ଗମନ୍ତୁନ୍ ତୁୟାଡମ୍। ପ୍ରସଙ୍ଗର ନାମ ପ୍ରଭୁ ନିକଟବର୍ତ୍ତୀ, ଦ ଲର୍ଡ ଇଜ ନିୟର ଗମନ୍ତୁନ୍ ତୁୟାଡମ୍। এই ପ୍ରସଙ୍ଗ କହିବା ପାଇଁ ମୁଁ ମନୋନୀତ କରିଅଛି। এই ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆସନ୍ତୁ ପୁଣି ସଂକ୍ଷିପ୍ତରେ ପ୍ରାର୍ଥନା କରିବା। agar binaba ruang dengan kitungen dong na bayda asentam sora prayer group sangle dong na magdugo binasan bangsa royong bilen dong na bayda asentam ganlam le gnu dilen roy tanna sante binama aseman nanan kanen berita dan gak mele nam pilih kan mau unji tu leban abo seri gulji akin online do akinol tay gamantung do kran ke mau le akin online do gamantung tu yadam Prabhu nikatabarti the Lord is near dan dia yang nu bina itu se ganlaman tillen benudu tillen yang bin amdang bin ganlu bina ganlam saya lebih tale Jesus nama neng garberenai amen. Thank you. आवाज अच्छी ठीक अच्छी तरह ओके दरअसल आवाज अच्छी ना यस हाँ सर yes sir yes thank you okay clear नहेले मत ଟିକେ ଜଣାଇ ଦେବେ ମୁଁ ମାନେ ନଷ୍ଟ ହେଇଯିବ ଆମ ସମୟଟା ୱେଷ୍ଟ ହେଇଯିବ। ପ୍ରସଙ୍ଗ ପ୍ରଭୁ ନିକଟବର୍ତ୍ତୀ ଦ ଲର୍ଡ ଇଜ ନିୟର। ଫିଲିପି ପୁସ୍ତକ ପାଉଲ ଲେଖିଛନ୍ତି ଆଉ କୋଉ ସ୍ଥାନରେ ଲେଖିଛନ୍ତି ରୁମରେ ବନ୍ଦୀ ଅବସ୍ଥା ଥିବା ସମୟରେ ସେ ପତ୍ର ଲେଖିଛନ୍ତି। ସେ ଗୋଟିଏ ପୁସ୍ତକ କେବଳ ନୁହେଁ ଏଫିସିଓ ପୁସ୍ତକ ତାପରେ ଫିଲିପିଓ ପୁସ୍ତକ କଲସିଓ ପୁସ୍ତକ ଫିଲିମନ ପୁସ୍ତକ ଆମେ ଯଦି ଦେଖୁ ଏଇ 4 ପୁସ୍ତକ ସେ ରୁମ ବନ୍ଦୀ ଅବସ୍ଥାରେ ଥିବା ସମୟରେ କାରାଗାର ଭିତରେ ଥିବା ସମୟରେ ସେ କଷ୍ଟ ଯନ୍ତ୍ରଣା ଦୁଃଖ
ଥିବା ସମୟରେ ଗୋଡ ହାତ ସବୁ ବନ୍ଧା ଥିବା ସମୟରେ ସେ ଫିଲିପି ମଣ୍ଡଳୀକୁ ଲେଖୁଛନ୍ତି ରିଜଏସ୍ ଇନ୍ ଦ ଲର୍ଡ ଅଲୱେଜ୍ and again I say rejoice ମୁଁ ଆନନ୍ଦ କରିବା ବିଷୟ ଲେଖୁଛନ୍ତି। ପୁଣି ଏଇ ଫିଲିପିଓ ପୁସ୍ତକ ଫିଲିପିଓ ମଣ୍ଡଳୀ ନିକଟରେ ଲେଖୁଛନ୍ତି। ଯଦି ଆମେ ଧ୍ୟାନ କରିବା ଫିଲିପିଓ ବିଷୟରେ ରୋମ୍ ପୁଞ୍ଜି ଦିନେ ଫିଲିପି ରୋମ୍ ଲୋକମାନଙ୍କର ନିବାସୀ ବୋଲି ଲେଖା ହେଇଛି। ରୋମ୍ ଗୋଟେ କଲୋନି ରୋମ୍ ଇଞ୍ଜି ଆଗକୁନା ଆବ୍ରାସୁ ଡକୁନା ଫିଲିପି କତିଲେଙ୍ଗନ ନାଙ୍ଗତି ଡକୁନା ଲେଖନ ଗଣ କିଲମଜି ତୁୟାତିରାରୁ ୟୁରୋପରୁ ଜଣେ ମଧ୍ୟ ଆସିଥିବା ମା ଲିଦିଆଙ୍କ ବିଷୟରେ ଜାଣିପାରୁଛୁ ଫିଲିପି ଘଟୁବା କାରଣ ଗୁଡାକ ଆଗତି କଲକଣ୍ଡେଲି କତିରେ ସରିଗନ ଆତେଇ కానీ పౌలు శిలాదోమన్ సిల్బాను జురాను కోసు పిలిపిరండి ఏంటంటే రీజియన్ ఏంటంటే క్రదోసను పిలిపిరండి ఎత్తిచి కనకలకు కానీ అర్నుకు పౌలను బట్టి ఇవ్వకండి నిశ్చୟ పౌలଙ୍କ ଦ୍ୱାରା ସ୍ଥାପିତ ଏଇ ମଣ୍ଡଳୀ ଏ ଫିଲିପି ମଣ୍ଡଳୀ ଆଉ ଏପିସି ମଣ୍ଡଳୀ ମଧ୍ୟ ଦେଖିପାରୁଛୁ ଫିଲିପି ମଧ୍ୟ କଲସି ମଧ୍ୟ ଫିଲିମନ ପ୍ରଭୁଙ୍କର ଦାସଙ୍କ ନିକଟ ମଧ୍ୟ ଲେଖିଥିବା ସମୟରେ ଏଇ କାରାଗାର ମଧ୍ୟରୁ ସେ ଲେଖୁଅଛନ୍ତି। ଆମେ 4 ପର୍ବ 1ରୁ 7 ଯଦି ଧ୍ୟାନ କରିବା କେତେଟା ପରାମର୍ଶ ଏବଂ ଉତ୍ସାହ ବିଷୟ ଲେଖିପାରିବା ବିଷୟ ଦେଖୁଛୁ। ଫିଲିପି ମଣ୍ଡଳୀ ଯେତେବେଳେ ପାଉଲ ଗଠନ ସ୍ଥାପନ କରିଅଛନ୍ତି ଆଉ ମଧ୍ୟରେ ଖଣ୍ଡ ପ୍ରଚାରକ ମାନେ ଭଲ ବାହୁବାଦୀ ମାନେ ଯାଇକି ଯେମିତି ଫାଲ୍ସ ଟିଚର ମାନେ ଯାଇକି ଅନ୍ୟାନ୍ୟ ବିଷୟ କହୁଅଛନ୍ତି। ଯେମିତି ଦେଖୁଛନ୍ତି ସେଟାକୁ ଖଣ୍ଡନ କରିବା ପାଇଁ ସେଟା ମିଥ୍ୟା ସେଟା ଭୁଲ ପ୍ରମାଣ କରିବା ପାଇଁ ଆଉ କେତେଟା ବିଷୟ ସେ ଲେଖୁଅଛନ୍ତି। ବିଶେଷ କରି ଆନନ୍ଦରେ ବାସ କରିବା ପାଇଁ ଲେଖୁଅଛନ୍ତି। ଆନନ୍ଦ ବିଷୟରେ ଚିନ୍ତା କରିବା 14ରୁ 16 ଲେଖାଯାଇଛି ରିଜଏସ୍ ରିଜଏସ୍ ଆନନ୍ଦ କର ଲେଖା ହେଇଅଛି। ଧନ୍ୟବାଦ। ପ୍ରସଙ୍ଗର ନାମ ପ୍ରଭୁ ନିକଟବର୍ତ୍ତୀ ଗମନ୍ତୁ ୟାଡମ୍ 4 ପର୍ବ 5 ଯଦି ଆମେ ଧ୍ୟାନ କଲୁ ପାଉଲ ଏଇ ଆମେ 2ଟା ବିଷୟ ଆମେ କହିପାରିବା। ପ୍ରଭୁ ନିକଟବର୍ତ୍ତୀ ଗୋଟିଏ ବିଷୟ ଦୁଃଖରେ ସୁଖରେ ଥିବା ସମୟରେ କିମ୍ବା ଦରିଦ୍ର ଅବସ୍ଥାରେ ସବୁ ସମୟରେ ପ୍ରଭୁ ଇମାନୁଏଲ ଈଶ୍ୱର ଅଟନ୍ତି ସେ ନିକଟବର୍ତ୍ତୀ ଠିକ ଅଛି। କିନ୍ତୁ ଏହି ସ୍ଥାନରେ ଆମେ କହିବା ପାଇଁ ଯାଉ ଯେ ପାଉଲ ମଧ୍ୟ କହିଅଛନ୍ତି ପ୍ରଭୁ ନିକଟବର୍ତ୍ତୀ ସେ କହିଅଛନ୍ତି ଯେ ସେକେଣ୍ଡ କମିଂ ବିଷୟ ମଧ୍ୟ କହିଅଛନ୍ତି। 2ଟା ଆମେ ଆଡ କରୁ। ଗୋଟେ ବିଷୟ ହେଲା ଥିବା ସମୟରେ ନଥିବା ସମୟରେ କିଛି କଷ୍ଟ ସମୟରେ କିମ୍ବା ଆନନ୍ଦ ସମୟରେ ଏଇ ସବୁ ପରିସ୍ଥିତିରେ ପ୍ରଭୁ ନିକଟବର୍ତ୍ତୀ। ଅନ୍ୟ ଦେବତା ଅନ୍ୟ ଈଶ୍ୱର ପାଖରେ ରୁହନ୍ତି ନାହିଁ କି ମନୁଷ୍ୟକୁ ଦେବତା ବୋଲି ଗୋଟେ ନିରାମିଷ ଦେବତା ବୋଲି ଯେତେ ପାଖରେ ରୁହନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କର ଈଶ୍ୱର ସବୁ ଅବସ୍ଥାରେ ସେ ନିକଟବର୍ତ୍ତୀ ଆମମାନଙ୍କ ସହିତ। ଯଦି ଷ୍ଟୁଡେଣ୍ଟ ଲାଇଫ୍ ଅଛୁ ପାଠ ପଢା ସମୟରେ ମଧ୍ୟ ସେ ଆମମାନଙ୍କ ନିକଟବର୍ତ୍ତୀ। ଯଦି ଗାଁରେ ରହୁ ନିକଟବର୍ତ୍ତୀ ଟାଉନରେ ରହୁ ନିକଟବର୍ତ୍ତୀ ଆଉ ନେଟୱାର୍କ ମାଧ୍ୟମରେ ଏଇ ଗୁଗଲ ମିଟ୍ ମାଧ୍ୟମରେ ଯୋଉ ଉପାସନା କରୁଛୁ ପ୍ରଭୁ ନିକଟବର୍ତ୍ତୀ ଦ ଲର୍ଡ ଇଜ ନିୟର ଆମ ପାଖରେ ଆମ ସହିତ ଅଛନ୍ତି ସେଇଟା ଆମେ କହିଥାଉ। କିନ୍ତୁ ଆମେ ଯଦି ଚିନ୍ତା କରିବା ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ନିକଟବର୍ତ୍ତୀ ପ୍ରଭୁ ନିକଟବର୍ତ୍ତୀ। ସେ ପ୍ରଥମ ଆଗମନ ଆସିଲେ ପ୍ରଥମ କ୍ଲାସ ଆମେ ଜାଣିପାରୁଛୁ ସେ ମନୁଷ୍ୟ ରୂପୀ ହେଲେ ଆଦ୍ୟରେ ବାକ୍ୟ ଥିଲେ ବାକ୍ୟ ଈଶ୍ୱର ସଙ୍ଗ ଥିଲେ ସେ ବାକ୍ୟ ଈଶ୍ୱର ଥିଲେ ସେ ଦେବବନ୍ଧ ହେଲେ। In the beginning was the word was with God, the word was God ସେ ଈଶ୍ୱର ଥିଲେ ସ୍ୱୟଂ କିନ୍ତୁ ମନୁଷ୍ୟ ରୂପେ ଏ ଜଗତକୁ ଆସିଲେ ମୋ ପାଇଁ ଆପଣଙ୍କ ପାଇଁ ସାରା ପୃଥିବୀ ପାଇଁ। ଆଉ ଆମେ ଜାଣିପାରୁଛୁ ଦିଶାଇ ପୁସ୍ତକ 53 ପର୍ବ ଅନୁସାରେ ଦୁଃଖ କଷ୍ଟ ସମସ୍ୟା ଏ କୃଷି ଅର୍ପିତ ହେବା ଏ ସବୁକୁ ମାନେ ଯନ୍ତ୍ରଣା ପାଇବା ଆମ ଲାଗି ଏବଂ ଆପଣ ସମସ୍ତଙ୍କ ଲାଗି ସେ ଏବଂ ଆମେ ସେ ସମସ୍ତ ଯନ୍ତ୍ରଣା ଦ୍ୱାରା ଆମେ ସୁସ୍ଥ ପାଇବାକୁ ଆମେ ଜାଣିପାରୁଛୁ। ଯୀଶୁଙ୍କର ପ୍ରଥମ ଆଗମନ ସେ ମୃତ୍ୟୁବରଣ କଲେ ସତ କିନ୍ତୁ ତୃତୀୟ ଦିବସରେ ଉତ୍ଥିତ ହେଲେ। ଯୀଶୁ ପୁନର୍ଥିତ ହେବା ବିଷୟ ଆମେ ଜାଣିପାରୁଛୁ। ଏଥିରେ ଆଗୋଲିବା ଦ୍ୱିତୀୟ ଆଗମନ ଗୋଟେ ହଉଛି ଗୁପ୍ତ ଆଗମନ ଆଉ ଗୋଟେ ପ୍ରକାଶନ ଆଗମନ ଏଇ 2 ପ୍ରକାର ଆମେ ଦେଖିପାରୁଛୁ। ଯୀଶୁ ଯୀଶୁ ପ୍ରଭୁ ନିକଟବର୍ତ୍ତୀ ପ୍ରଭୁ ହିଁ ଆମମାନଙ୍କର ଯୀଶୁ ଆମମାନଙ୍କର ପ୍ରଭୁ ଅଟନ୍ତି ସେ ନିକଟବର୍ତ୍ତୀ। ଗୋଟେ ଦୃଷ୍ଟିରେ ଆମେ ଦେଖିବା ଏଇ 5 ପଦରେ ଦୁଃଖ କଷ୍ଟ ସମସ୍ୟା ସଂକଟ ଅଭାବ ଥିବା ସମୟରେ ସେ ନିକଟବର୍ତ୍ତୀ ଠିକ ଅଛି। କିନ୍ତୁ ଆମେ ଜାଣିବା ଯୀଶୁ ପ୍ରଭୁ ମଧ୍ୟ ନିକଟବର୍ତ୍ତୀ ଆମମାନଙ୍କୁ ତାଙ୍କର ବିଶ୍ୱାସ ମାନଙ୍କୁ ଆଣିବା ପାଇଁ ଏବଂ ଯେଉଁମାନେ ଅଧର୍ମ କାମ କରୁଛନ୍ତି ବିଚାର କରିବା ନିମନ୍ତେ ଆଜିର ତ୍ରାଣକର୍ତ୍ତା ଆସନ୍ତା ଆଗାମୀର
ସେ ବିଚାରକର୍ତ୍ତା ଭାବରେ ଆସିବେ ସେ ବିଷୟ ଆମେ ଜାଣିପାରୁଛୁ। ଏମଲିଙ୍ଗନ ନୁମରନ ଆଣି ବିଷୟରେ ଆମର ଇଏ ଥାଏ। ସେଥିପାଇଁ ଏଇ 4 ପର୍ବ 5 ପଦରେ ଲେଖାଯାଏ, ତୁମ୍ଭମାନଙ୍କର ମୃଦୁକ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ଦ ଲର୍ଡ ଇଜ ନିୟର, ପ୍ରଭୁ ନିକଟବର୍ତ୍ତୀ। ଯୀଶୁଙ୍କର ଆଗମନ ଅତି ସନ୍ନିକଟ, ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ସେଥିପାଇଁ ନିକଟବର୍ତ୍ତୀ ବିଶ୍ୱାସୀ ମାନଙ୍କ 4 ଆହ୍ୱାନ ଏଇ 1 ପଦରୁ 7 ପଦ ପର୍ଯ୍ୟନ୍ତ 4 ଆହ୍ୱାନ କହି ସମାପ୍ତ କରିବି। ଆପଣମାନେ ନ ଲେଖିଲେ ମଧ୍ୟ ମୁଁ ଜେରାସାଙ୍କ ପାଖରେ ହ୍ୱାଟ୍ସଆପ୍ ଛାଡ଼ିଦେବି, ସେ ଗ୍ରୁପ ଛାଡ଼ିଦେବି ନିଶ୍ଚୟ। ପ୍ରସଙ୍ଗର ନାଁ ଦ ଲର୍ଡ ଇଜ ନିୟର, ପ୍ରଭୁ ନିକଟବର୍ତ୍ତୀ। ଫିଲିପିଓ 4 ପର୍ବ 1ରୁ 7 ମଧ୍ୟରେ କେବଳ ଅନେକ ବିଷୟ ଲେଖା ହେଇଛି, କିନ୍ତୁ 4 ବିଷୟ କହିକି ମୁଁ ସମାପ୍ତ କରିବି। ଧନ୍ୟବାଦ। ପ୍ରଥମ ବିଷୟ 1 ପଦ, 4 ପର୍ବ 1 କେହି ଜଣ ସାହାଯ୍ୟ କରନ୍ତୁ। ହେ ମୋର ପ୍ରିୟ ଓ ଇଷ୍ଟ, ମୋର ଆନନ୍ଦ ଓ ମୁକୁଟ ସ୍ୱରୂପ ଭାତୃବୃନ୍ଦ, ଏହିପରି ଭାବରେ ପ୍ରଭୁ ମୋ ପାଖରେ ବୋଧେ କ୍ଲିୟର ନାହିଁ, ତାଙ୍କ ପାଖରେ ପଠନ କରିବା। ଅତଏବ ହେ ମୋର ପ୍ରିୟ ଓ ହିଷ୍ଟ, ମୋର ଆନନ୍ଦ ଓ ମୁକୁଟ ସ୍ୱରୂପ ଭାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ଏପରି ଓକେ ସେ ଈଶ୍ୱର ଆଶୀର୍ବାଦ କରନ୍ତୁ। କହିବାଟା ପରେ ମୁଁ କହିପାରିଲେ ଶେଷରେ କେବଳ ପଦଟା ପଢିବେ। ଧନ୍ୟବାଦ ଭଉଣୀ। ଅତଏବ ଏ ମୋର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ପ୍ରଥମ ପଏଣ୍ଟ ହେଉଛି ଶେଷ ପଦ, ଆମେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ବିଶ୍ୱାସୀ ମାନଙ୍କ ପ୍ରଭୁ ନିକଟବର୍ତ୍ତୀ ବିଶ୍ୱାସୀ ମାନଙ୍କ ପାଇଁ 4 ଆହ୍ୱାନ। Den Namen Japsele, Unjijanam, Gnuting Aben of Mustai. Den Namen Japsele, Gaman Tuyadam, Antasan, Den Namen Japsele, Unjijanam Gnudingen. ପ୍ରଭୁ ନିକଟବର୍ତ୍ତୀ। ସେଥିପାଇଁ ବିଶ୍ୱାସୀ ମାନଙ୍କର ପାଇଁ 4 ଆହ୍ୱାନ। ପ୍ରଥମ ଆହ୍ୱାନ ହେଲା 1 ପଦରେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଉ। ଆପଣମାନେ ଅଣ୍ଡରଲାଇନ୍ ଦେଲେ ବି ଚଢିଯିବ, ଅସୁବିଧା ନାହିଁ। ଆପଣ ବାଇବଲରେ 4ର ପଦ 13 ଅଙ୍କ ଲେଖାଯାଏ, ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ପାଉଲ ଫିଲିପିଓ ମଣ୍ଡଳୀ ଲେଖୁଅଛନ୍ତି, ଆଉ ଅନ୍ୟ ଶିକ୍ଷକ ମାନେ, ପ୍ରଚାରକ ମାନେ ସେ ମଣ୍ଡଳୀକୁ ଯାଉଅଛନ୍ତି, ଅନ୍ୟ ବିଷୟ କହନ୍ତି, ମିଛରେ ମଧ୍ୟ କଥା କହନ୍ତି। କିନ୍ତୁ ତମେ ପ୍ରଭୁଙ୍କ ପାଇଅଛ, ଯୀଶୁଙ୍କ ପାଇଅଛ, ସେ ତମେ ଯୀଶୁ ଗ୍ରହଣ କରିଅଛ, ଅନନ୍ତ ଜୀବନ ପାଇଅଛ, ସେଟା ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା ଦରକାର। ଗମନ୍ତୁଲିଙ୍ଗନ ପ୍ରଥମ ବିଷୟ ହେଲା ଗମନ୍ତୁଲିଙ୍ଗନ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ଯେଉଁ ପ୍ରଭୁଙ୍କୁ ତମେ ପାଇଅଛ, ସେଇ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା ଆବଶ୍ୟକ। ଫିଲିପିଓ ମଣ୍ଡଳୀକୁ ଲୋକ ଅଛନ୍ତି, ସେ ତ କାରାଗାରରେ ଅଛନ୍ତି, ସେ ତ ବନ୍ଦୀ ଅବସ୍ଥାରେ ଅଛନ୍ତି ପାଉଲ, କିନ୍ତୁ ଏଇ କଥା କହୁଅଛନ୍ତି, ସେ ବିଶ୍ୱାସୀ ମାନଙ୍କୁ ସେ ପରାମର୍ଶର ବାକ୍ୟ, ଉତ୍ସାହ ବାକ୍ୟରେ କହୁଅଛନ୍ତି ଯେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଉ। ବର୍ତ୍ତମାନ ଆମମାନଙ୍କ ଜୀବନରେ ଟଙ୍କା ଆସୁଛି, ସୁନା ଆସୁଛି, ପରିବାର ଆସୁଛି, ଏଟା ଆସୁଛି, ସବୁ ଆସୁଛି, କିନ୍ତୁ ଆମେ ଗୋଟେ ବିଷୟ ଚିନ୍ତା କରିବା, ପ୍ରଭୁଙ୍କଠାରେ ସ୍ଥିର ହୋଇ ରହିବା ଦରକାର। ବର୍ତ୍ତମାନର ଯୁଗ ଅନୁସାରେ, ବର୍ତ୍ତମାନ ଟେକ୍ନିକାଲ ସମୟରେ, କମ୍ପ୍ୟୁଟର ଯୁଗରେ, ବୈଜ୍ଞାନିକ ଯୁଗରେ ପହଞ୍ଚୁଅଛୁ, ଏହି ପର୍ଯ୍ୟନ୍ତ ଆମେ ପହଞ୍ଚୁଅଛୁ। ଆମମାନଙ୍କର ଦୃଷ୍ଟି, ଆମମାନଙ୍କ ସବୁ କିଛି ତାହେଲେ ପ୍ରଭୁଙ୍କଠାରେ ସ୍ଥିର ହୋଇ ରହିବା ଦରକାର। 4ର 1 ପଦରେ ଆମେ ଦେଖୁଛୁ, ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। କଣ ପାଇଁ ପାଉଲ କହିଲେ? 3 ପର୍ବ ଯଦି 18 ପଦ ଯଦି ଫେରିକି ପଢିବା, ପଠନ କରିବେ, ମୁଁ ପଠନ କରୁଛି। କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥରେ କହୁଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। 3 ପର୍ବ 18 ଏ ବିଲିପି ପୁସ୍ତକ ଯଦି ଆମେ ଫେରିକି 3 ପର୍ବ 17, 3 ପର୍ବ 18, 19, 20 ଯଦି ପଠନ କରିବା, ଆମ୍ଭେମାନେ ସମସ୍ତେ ସ୍ୱର୍ଗର ପ୍ରଜା। ମୁଁ ସବୁଦିନ କହୁଅଛି, ଥରକୁ ଥର କହୁଅଛି, ଏବଂ କାନ୍ଦି କାନ୍ଦି ମୁଁ କହୁଅଛି ଯେ ଅନେକ ବର୍ତ୍ତମାନ ମଧ୍ୟ ସେମାନେ କେତେ ଜଣ କ୍ରୁଶର ଶତ୍ରୁ ଅଛନ୍ତି, କ୍ରୁଶର ଶତ୍ରୁ ଅଛନ୍ତି, ଯୀଶୁଙ୍କର ପ୍ରଭୁଙ୍କର ଶତ୍ରୁ ଅଛନ୍ତି। ସେମାନେ ସେଇ କଥା କହୁଅଛନ୍ତି,
ସେଥିପାଇଁ ତୁମ୍ଭେ ମାନେ ସେପଟକୁ ଯିବ ନାହିଁ ଏପଟକୁ ଯିବ ନାହିଁ, ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ଦ୍ୱିତୀୟ ବିଷୟ 2 ପଦ ଏବଂ 3 ପଦ, 4 ପର୍ବ 2 ଏବଂ 3। ପଠନ କରିବା। ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ ମୁଁ ଇୟୋଦିଆ ଓ ସନ୍ତୁକି ଉଭୟଙ୍କୁ ଅନୁରୋଧ କରୁଅଛି। ପୁଣି ଏ ପ୍ରକୃତ ସହକାରୀ ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମ୍ଭକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି। ସେହି ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି। ଧନ୍ୟବାଦ। 2 ଏବଂ 3 ଏକ ପଦରେ ଆମେ ଦେଖିପାରୁଛୁ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। 4 ଗୋଟି ବିଶ୍ୱାସୀ ମାନଙ୍କର ଆହ୍ୱାନ। ଦ୍ୱିତୀୟ ବିଷୟ ହେଲା ପ୍ରଭୁଙ୍କ ଠାରେ ଏକ ମନା ହୁଅ। 4 ପର୍ବ 2 ଏବଂ 3 ପଦରେ ପ୍ରଥମେ ଆମେ ଦେଖିପାରୁଛୁ ପ୍ରଭୁଙ୍କ ଠାରେ ଏକ ମନା ହୁଅ। ପ୍ରଥମେ ହେଲା ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ଦ୍ୱିତୀୟ ବିଷୟ ହେଲା ପ୍ରଭୁଙ୍କ ଠାରେ ଏକ ମନାର ବିଷୟ। ଏଗ୍ରି ଇଚ୍ ଅଦର ଇନ୍ ଦ ଲର୍ଡ। ପ୍ରଭୁଙ୍କ ଠାରେ ଏକ ମନାର ବିଷୟ ଲେଖାଯାଏ। ଆବ ଆଡେ ଦେଖୁ ନା ଜଣାଲି ପ୍ରଭୁଙ୍କ ଠାରେ ଏକ ମନା ହେବା ବିଷୟ। ସେଥିପାଇଁ ପ୍ରଭୁଙ୍କ କାର୍ଯ୍ୟ ଯଦି ଆମେ କରୁଛୁ, ପରିଚାଳନା କରିବା ବିଷୟ କିମ୍ବା ମଣ୍ଡଳୀ ଭିତରେ ରହିବା ବିଷୟ, ପରିବାର ଭିତରେ ରହିବା ବିଷୟ, ଅନ୍ୟାନ୍ୟ ସ୍ଥାନରେ ଆମେ ପ୍ରଭୁଙ୍କ ଠାରେ ଏକ ମନା ହେବା ଦରକାର। ଏକ ମନା ହେବାଟା ଅତି ସହଜ ନୁହେଁ। ଆଜି ବୁଲୁଛି ସବୁଦିନ ମ୍ୟାରେଜ ବୁଲୁଛି ମନୁଷ୍ୟ ଯାହା ସଂଯୁକ୍ତ କରିଅଛନ୍ତି ତା ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ମନୁଷ୍ୟ ବିଭିନ୍ନ କରିପାରିବ ନାହିଁ, ଅନ୍ୟ କରିପାରିବ ନାହିଁ ବୋଲି ସ୍ୱାମୀ ସ୍ତରକୁ ସେ ବର କନ୍ୟାକୁ କହି ବୁଲୁଛୁ। କିନ୍ତୁ ଏକ ହେବା ପାଇଁ ବେଶୀ କଷ୍ଟ, ବହୁତ କଷ୍ଟ। ସ୍ୱାମୀ ସ୍ତ୍ରୀ ଏକ ହେବା ପାଇଁ କେତେ କଷ୍ଟ, ଅନ୍ୟମାନଙ୍କ ସହିତ ଏକ ହେବା ପାଇଁ କେତେ କଷ୍ଟ। ପାଉଲ କହୁଛନ୍ତି ଗୋଟେ କାର୍ଯ୍ୟରେ, ସେବା କାର୍ଯ୍ୟରେ ୟୁଦିଆ ଏବଂ ସନ୍ତୁକି ବିଷୟ ଲେଖାଯାଇଛି। ୟୁଦି ବା ସନ୍ତୁକି ବିଷୟ ଲେଖାଯାଇଛି। ସେମାନେ ପ୍ରଭୁଙ୍କ ସେବା କାମ କରୁଥିଲେ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ମୁଁ ସେମାନଙ୍କୁ ପ୍ରାର୍ଥନା କରୁଛି, ଆଉ ସେମାନେ ଏକ ମନ ହେବା ଦରକାର। ୟୁଦି କୁ କହୁଅଛି ଏବଂ ସନ୍ତୁକି ମଧ୍ୟ କହୁଅଛି। ମୁଁ ଅନୁରୋଧ କରୁଛି ସେମାନଙ୍କୁ, ଆଉ ସେମାନେ ପ୍ରଭୁଙ୍କ କାର୍ଯ୍ୟରେ ଉଭୟ ଅନୁରୋଧ କରୁଛି, ସେମାନେ ଏକ ମନ ହେବା ଦରକାର। ଆମ୍ଭେମାନେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ ମିଶନାରୀ ଲାଇନରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଏକ ମନ ହେବା ଦରକାର। ବିଶ୍ୱାସୀ ମାନେ ଯଦି ଆମେ ଖ୍ରୀଷ୍ଟିଆନ ପ୍ରଭୁ ଆମକୁ ଅନୁଗ୍ରହ କଲେ, ପ୍ରଭୁ ନିକଟବର୍ତ୍ତୀ। ସେଥିପାଇଁ ପ୍ରଭୁ ପାଉଲ କହୁଛନ୍ତି ଫିଲିପି ମଣ୍ଡଳୀକୁ, ତୁମେ ମାନେ ପ୍ରଭୁଙ୍କ ଠାରେ ଏକ ମନା ହେବା ଦରକାର। ପ୍ରଥମ ବିଷୟ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ଦ୍ୱିତୀୟ ବିଷୟ ହେଲା ପ୍ରଭୁଙ୍କ ଠାରେ ଏକ ମନା ହୁଅ। ଏକ ମନ, ଏକ ହେବା ବିଷୟ। ଆପଣ ଦେବିଦେତେ ଏକ ହେବା ଦରକାର। ଈଶ୍ୱରରେ ଇନ୍ ଦ ଲର୍ଡ, ପ୍ରଭୁଙ୍କ ଠାରେ, ପ୍ରଭୁ ନିକଟବର୍ତ୍ତୀ। ସେଥିପାଇଁ ପ୍ରଭୁଙ୍କ ଠାରେ ଏକ ମନ ହେବା ଆବଶ୍ୟକ। ଏଟା ହଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ 4 ପଦ ଏବଂ 5 ପଦ। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି ଆନନ୍ଦ କର। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ। ଧନ୍ୟବାଦ। ପ୍ରଥମ ବିଷୟ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଉ। ଦ୍ୱିତୀୟ ବିଷୟ 2 ପଦରେ ପ୍ରଭୁଙ୍କ ଠାରେ ଏକ ମନା ହୁଅ। ତୃତୀୟ ବିଷୟ 4 ପଦ ଆମେ ଦେଖିପାରୁଛୁ ପ୍ରଭୁଙ୍କ ଠାରେ ଆନନ୍ଦ କର। ରିଜଏସ୍ ଇନ୍ ଦ ଲର୍ଡ। ପାଉଲ କହୁଅଛନ୍ତି ଫିଲିପି ମଣ୍ଡଳୀକୁ ଯେ ପ୍ରଭୁଙ୍କ ଠାରେ ଆନନ୍ଦ କର। ଆମେ ଭାବିଥାଉ ସେ କେତେ ଆନନ୍ଦରେ ଥିବ, ନାଚୁଥିବ ପୁରା। ନାଇଁ, ସେ କଷ୍ଟରେ ଅଛନ୍ତି, କିନ୍ତୁ ସେ କହୁଅଛନ୍ତି ଉତ୍ସାହର ବାକ୍ୟ, ପରାମର୍ଶର ବାକ୍ୟ, ପ୍ରଭୁଙ୍କ ଠାରେ ଆନନ୍ଦ କର। ରିଜଏସ୍ ଇନ୍ ଦ ଲର୍ଡ। ମୁଁ ତୁମମାନଙ୍କୁ କହୁଅଛି ପ୍ରଭୁଙ୍କ ଠାରେ ଆନନ୍ଦ କର। ବର୍ତ୍ତମାନ ଆମେ ଆନନ୍ଦ କରିବା ପ୍ରଭୁଙ୍କ, କାରଣ ପ୍ରଭୁ ନିକଟବର୍ତ୍ତୀ। ବର୍ତ୍ତମାନର ଦୁନିଆ ଯଦି ଟଙ୍କା ଅଧିକ ଅଛି, ଟଙ୍କାରେ ଆନନ୍ଦ ଅଛି। ଟଙ୍କା ଯଦି ନାହିଁ, ନିଶ୍ଚୟ ନେବି ନାହିଁ, କୁଆଡେ ଠିକ ଅଛି। ସୁନା ଯଦି ଅଛି, ସୁନାରେ ଆନନ୍ଦ। ଗାଡି ଘୋଡା ସବୁ କିଛି ଅଛି, ଠିକ ଅଛି। ଧନ ସମ୍ପତ୍ତି ଅଛି, ସେ ଠିକ ଅଛି। ପରିବାର ଅଛି, ଠିକ ଅଛି। ଆଉ ପରିବାର ଅଛି, କିନ୍ତୁ ଝିଅ ଜନ୍ମ ହଉଛି, ପୁଅ ନାହିଁ, ଆନନ୍ଦ ନାହିଁ। ନାଇଁ, ପ୍ରଭୁରେ ଆନନ୍ଦ କରିବା ଦରକାର। ପୁଅ ହଉ ଝିଅ ହଉ, ପରିବାର ଥାଉ ନଥାଉ, ଆଉ ଆପଣଙ୍କର ଧନ ସମ୍ପତ୍ତି ଅଛି କି ନଥାଉ, କିମ୍ବା ଆପଣ ଚାକିରି କ୍ଷେତ୍ରରେ ଅଛି କିମ୍ବା ନାହିଁ, ଆମେ ପ୍ରଭୁରେ ଆନନ୍ଦ କରିବା ଆବଶ୍ୟକ। ବର୍ତ୍ତମାନ ଗାଁ ମାନଙ୍କରେ ଆମେ ଯାହାର ବାଲିଆ ହେଇଛି, ଖୁସିର ବିଷୟ। ପୁରା
100 ଟଙ୍କା 120 ହେଲେ ଖୁସି ତେନ୍ତୁଳି ହେଉଛି ପଣସ ହେଉଛି ଭଲ ସବୁ ମନୋରଞ୍ଜନ ଦେଖୁ मंत्र बहुत बता जो आते पूरा कहती गत दिन मानक खरा मास वर्षा है वर्षा हेबार लोक मान कहते मदी गुण खरा मास जगह काम करा वर्षा मैंने खरा एमती हूँ 13 तारीख 12 तारीख रू 16 तारीख छुट्टी घोषणा कला सरकार कारण खरा बेसी हे लोक मान इतना काम करते गनवर कहीं bukan sedikit yang berbeda, maka kuning batin pun menolak nagas putih lagi. Ini menolak nagas sana, dagar ini menolak nagas. Seperti ini lalu ini menolak orang wanita. Itulah alen mendalam di seorang mereka berarti. Joholi seten, bagaimana kalau kita ini kalau kalau kusir bisa, kita dah senang deuci, nak aku deuci, aku jangan nasi dauri. Oke lebih dan kita amron anand deuci, pro bure anand kori badarkan. Rejoice, joy in the Lord. प्रभुଙ୍କ आनंद तृतीय विषय पालो कहते सर्वदा प्रभुଙ୍କ आनंद कर पुनस्त कौच आनंद कर जब तुम्हारा मुद्दे पर समस्त लोक निकट में प्रकाशित हे कारण प्रभु निकटवर्ती तृतीय विषय है प्रभुଙ୍କ आनंद कर प्रथम विषय आउ चिंता करवा प्रभुଙ୍କ स्थिर होता आ प्रभुଙ୍କ एक मन हेबा एवं प्रभुଙ୍କ आनंद करवा वर्तमान आम आनंद क्यों आड़े कनक जीवन आप सुखसा आप सुस्थ सबल थी समय केवल आनंद करी ज्वर तो समय एपटे जीवार गुणिया एटा हेबार सेटा हेबार नाई नाई दुख जनक ना सेमती ना आम दुख कष्ट विपद आपद थी समय प्रभु आनंद कर पाउल जो पाउल कारागार थे जो बंदी अवस्था थे हाथ गोड़ बंधा होता से समय फिलिप मंडल कहते उत्साह बात आनंद करो पुनश्च कौच आनंद करो आज आम प्रभु आनंद करवा दरकार कारण प्रसंग प्रभु निकटवर्ती गमन गमन दासवान देखू जो मैंने चाकरी अच्छा प्रभु आशीर्वाद करूँ जो मैंने पाठ पढ़ा अच्छा स्टूडेंट भाव में प्रभु आशीर्वाद करूँ जो मैंने किसी कुली कम करूँ किसी रोजगार करूँ परिवार निमंते प्रभु आशीर्वाद करूँ जो मैंने घरे अच्छा प्रभु आशीर्वाद करूँ आम प्रत्येक स्थान में अल्प था कि अधिक था आम प्रभु आनंद करने आवश्यक गमन तुम्हें नाम विनती कारण मंगे देखू मंगलम देखू मंगे सत्य देखू एते मंगलम सत्य देखू एते समस्त जीवन देखो ये कला बुद्ध बुद्धि सुना रूपा गहना घर द्वार बाइक गाड़ी गुड़ा अच्छी पिला ना संतान संतति ना बोली कांदुंट फास्टिंग करुँच प्रभु दुख आउ पिला जिला सब सब डिस्ट्रिक्ट लेवल सब सब अच्छी माने घर पुओ अच्छी झी सब अच्छी किंतु ऋणान्य कौन सी पैसा ना पाठ पढ़ा पैसा नथिबो ए असुविधा केतरा आउ सब सब अच्छी पिला अच्छी माने जिला जो झी अच्छी परिवार अच्छी टंका धन संपत्ति अच्छी किंतु बापा पाखे रोग रहा गोटे से जाऊ ना असुविधा होची ऑपरेशन करी कहले मरीज एमती भी दुख केतरा रही अच्छी एमती सब समस्त पाखे दुख रही अच्छी किंतु प्रभु आनंद करवा दरकार कारण कारण मंगलम देखू मंगेन देखू सिंहलिंगम देखू सिंहलिंग देखू आपण परिवार मध्य अच्छी मो परिवार मध्य आप गाँव मो गाँव सब परिस्थिति कार टंका अच्छी बेसी टंका केते कुछ सेटा का पूरा पैसा का पूरा सब खाइबो पीबो असुविधा नहीं सेटा का पूरा से पलंग करी सोइबो नहीं आनंद नथिबो मन देखे कुसुनियन जनिल राजन नंगेर को नहीं हिंदू मत लोक नहीं जानी एत मो पाखे टंका थिला धन थिला संपत्ति थिला लोक माने इरुंजी टंगे से इलिंजी कुटुंब माने नहीं जनरंजी कुटुंब फिल्म नहीं ये रे तो मनोन देखो गाना इरते मो पाखे शांति किछि नथिला जिसु ना नंगाय मत मनोन गाम तस प्रभु निकटवर्ती तृतीय विषय है प्रभु कतारे आनंद करो चतुर्थ विषय 6 एवं 7 पद पठन करिबा कोनसी किंतु समस्त विषय प्रार्थना और निवेदन द्वारा धन्यवाद तुम्भमानक निवेदन सब ईश्वर निकट जनाओ से समस्त बधर अगम्य जे ईश्वर शांति ताहा तुम्भमानक हृदय और मन ख्रीष्ट जीशु सहभागिता रे सुरक्षा करी रखिबो प्रेज द लॉर्ड प्रभु को नाम गौरव 6 एवं 7 पद रे चतुर्थ पॉइंट में जीवा प्रभु को थारे प्रार्थना करो गमाउ तुंगन गार्बेन नबा प्रथम स्मरण करवा गमन तुंगबा माने प्रभु कटारे स्थिर होता द्वितीय विषय गमन तुंग बज इन देवा प्रभु कटार एक मन हो तृतीय विषय गमन तुंग नबा
प्रभुଙ୍କ ଠାରେ ଆନନ୍ଦ କର। ତୃତୀୟ ବିଷୟ ଗମନ୍ତୁଂ ଗାର୍ବେର ନେବା ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ଆମ୍ଭମାନଙ୍କ ପ୍ରାର୍ଥନା ପ୍ରଭୁଙ୍କ ଠାରେ ହେବା ଦରକାର। ଗାର୍ବେରେ ଗମନ୍ତୁଂ ଆଡେବିଣ୍ଡେତେ ବାଇବଲ ଲିଙ୍ଗନ ସେଣ୍ଟର ଦେଲେ the center verse in the Bible Psalm number 118 verse 8 118 पर्व 8 ରେ ଲେଖା ଯାଏ ମନର ନାମ ଆଡିଟିମ୍ ବିଶ୍ରିଂ ଗମନ୍ତୁଂ ନାମ ଆଡିଟିମ୍ ବଂଶା ଗାମେଟକୁ ବାଇବଲ ସୁପ୍ତଶ୍ରୀ ଆତ୍ରାଣ୍ଡିକରା ଜନେ ଜିକେ କହିଥାଉ ଆଉ ତ୍ରାଣ୍ଡି ଯୋଉ ମଧ୍ୟବର୍ତ୍ତୀ ପଦ ହଉଛି ବାଇବଲ ରେ ସେଟା ହଉଛି 118 ଗୀତ 8 ସେ ଲେଖା ଅଛି ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ಮನರಂದಕ್ಕೂ ಕಿದ್ದು ಒಂದು ತ್ರಾಂಗಿ ಕಡದೆ ಲೇಖನ ಅಕನ ಅಕಡ ಅಗಂತ ನಗರದ ಮನರನ್ನ ಉಪರ ಅಡಿದ್ದು ಬಿದ್ದೆ ಗಮನಿಸುವ ಅಡಿದ್ದು ಬಿದ್ದೈತಿ ଆଉ ଆମମାନଙ୍କର ଭାର ଆମମାନଙ୍କର ଚିନ୍ତା ଆମମାନଙ୍କର ଆନନ୍ଦ ଆମମାନଙ୍କର ଦୁଃଖ ସବୁ ବିଷୟ ଈଶ୍ୱରଙ୍କର ଦେବା ଦରକାର ଏବଂ ଆମେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ନିକଟବର୍ତ୍ତୀ ସେଥିପାଇଁ ଆମେ ପ୍ରାର୍ଥନା ଜୀବନ ଯାପନ କରିବା ଆବଶ୍ୟକ। ଗାର୍ବିର ଆମଜାନ ବିନ୍ଦେ ପାଉଲ କହୁଛନ୍ତି ଆଉ ସମସ୍ତ ମାନେ ଚିନ୍ତିତ ମାନେ ସମସ୍ତ ବିଷୟ କୌଣସି ବିଷୟ ଚିନ୍ତିତ ହୁଅ ନାହିଁ। ଅନେକ ଚିନ୍ତା ରହିଅଛି। ରୋଗ ପାଇଁ ଚିନ୍ତା ରହିଛି, ଅଭାବ ପାଇଁ ଚିନ୍ତା ରହିଛି। ଲୋକମାନେ ସବୁ ଠିକ ଠାକ ଅଛି କିନ୍ତୁ ଆମକୁ ଶତ୍ରୁମାନେ ଅଛନ୍ତି। ପଇସା ଘର ଭାଇ ଆମକୁ ପ୍ରେମ କରୁନାହିଁ, ସେ ପ୍ରେମ କରୁନାହିଁ, ସେ ଗାଳି ଦଉଛି, ସେ ଆମ ବିଷୟ କହୁଛି। ଠିକ ଅଛି, ଗାଁ ଲୋକମାନେ ବି ଆମକୁ ପ୍ରେମ କର, ଠିକ ଅଛି, ଚିନ୍ତିତ ହୁଅ ନାହିଁ, ପ୍ରାର୍ଥନା କର। ଚତୁର୍ଥ ବିଷୟ ହେଲା ପ୍ରାର୍ଥନା କର, ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ଗମନ୍ତୁଂ ଲିଙ୍ଗତ ଗାର୍ବେନ ବେଣ୍ଡତେ ଗାର୍ବେନम बमरपटे बेनेमर सायंतिंग अंत सपोचर वक्रुते कि गुपामरा वक्रुते कि गंगेमरा वक्रुते कि इंगमरा वक्रुते कि बसोडामरा वक्रुते ठीक अछि बिनो आनी बिन गमन्तुं लिंगन प्रभुଙ୍କ ଠାରେ प्रार्थना आपणको प्रार्थना मो प्रार्थना प्रभु निकटवर्ती से आमको प्रार्थना प्रभुଙ୍କ ଠାରେ हेबा दरकार। आ चिंतित हेबा नाही आमर खाद्य विषय आमर बासगृह विषय आमने जो बास करूछु खाद्य वस्त्र विषय आम चिंतित हेबा नाही आमे प्रभुଙ୍କ ଠାରେ प्रार्थना करिबा ଏବଂ ଆମମାନଙ୍କ ଜୀବନ ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆମ ପରିବାର ପାଇଁ ଈଶ୍ୱରଙ୍କ ବିନତି ଦ୍ୱାରା ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆନନ୍ଦ ଜୀବନରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ପ୍ରେ ଇନ୍ ଦ ଲର୍ଡ ପ୍ରଭୁଙ୍କ ଠାରେ ଗମନ୍ତୁଂ ଲିଙ୍ଗନ ଆଗାର ବେର ତାସନ ତୁମିନ୍ଦମ ବୁଝାନ୍ତନ ନିଞ୍ଜି ଦ କୁଲମ ନିଞ୍ଜି ବୁଝାନ୍ତନ ନିଞ୍ଜି ଗମନ୍ତୁଂ ଡଙ୍ଗ ଆଉର୍ଚିତ ଏମିତି ଗମନ୍ତୁଂ ଡଙ୍ଗ ସାୟମେତି 6 ଏବଂ 7 ପଦ ଗଠନ କରୁଛୁ। ଚିନ୍ତିତ ହୁଅ ନାହିଁ, ଚିନ୍ତିତ ହେବା ନାହିଁ, ସବୁ ବିଷୟ ସମସ୍ତ ବିଷୟରେ ପ୍ରାର୍ଥନା କରିବା ଦରକାର, ବିନତି ଦ୍ୱାରା ଧନ୍ୟବାଦ ଦେବା ଦରକାର। ଆମମାନଙ୍କ କାମ ହେଲା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ଧନ୍ୟବାଦ ଦେବା ଦରକାର। ପ୍ରଭୁ ନିକଟବର୍ତ୍ତୀ ଦ ଲର୍ଡ ଇଜ ନିୟର ସେଥିପାଇଁ ପ୍ରଭୁଙ୍କ ଠାରେ ସ୍ଥିର ରହିବା, ପ୍ରଭୁଙ୍କ ଠାରେ ଏକ ମନ ହେବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଅନେକ ଦୁଃଖ ଏଇ ଜଗତରେ ଥାଇପାରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କ ମାନବିକ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା ସଂକଟ ଥାଇପାରେ କିନ୍ତୁ ବିଶ୍ୱାସୀ ମାନଙ୍କର ଆହ୍ୱାନ 4 ନମ୍ବର ହେଲା ପ୍ରାର୍ଥନା କରିବା ଦରକାର। ଚିନ୍ତିତ ହୋଇ ଆମେ ନର୍କ ଯିବା ନାହିଁ କିନ୍ତୁ ଚିନ୍ତିତ ସମସ୍ତ ଭାର ଈଶ୍ୱରଙ୍କ ପକାଇବା ଦରକାର, ପ୍ରାର୍ଥନା କରିବା। ଏଇ ଆଉ ଏ ପ୍ରାର୍ଥ ସମୟରେ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଦୁଃଖ କଷ୍ଟ ଅନେକ ବିପଦ ଥାଇପାରେ କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ପକାଇବା ଦରକାର ଏବଂ ପ୍ରାର୍ଥନା କରିବା ଦରକାର। ପ୍ରିୟମାନେ ଏବଂ ଶ୍ରୋତା ବନ୍ଧୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ନିକଟବର୍ତ୍ତୀ ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା। ଯେ ଆମେ ଖ୍ରୀଷ୍ଟଙ୍କୁ ଯୀଶୁ ଗ୍ରହଣ କରିଅଛୁ, ଆପଣ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛୁ, ଆମେ ଏପଟ ସେପଟ ନଇ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା ଦରକାର। ଦ୍ୱିତୀୟ ବିଷୟ ଆମେ ପଠନ କରିଅଛୁ ପ୍ରଭୁଙ୍କ ଠାରେ ଏକ ମନ ହେବା ଦରକାର। ତୃତୀୟ ବିଷୟ ପ୍ରଭୁଙ୍କ ଠାରେ ଆନନ୍ଦ ହେବା ଦରକାର। ଚତୁର୍ଥ ବିଷୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର। ଅନେକ ଚିନ୍ତା ରହିଅଛି କିନ୍ତୁ ଚିନ୍ତିତ ନ ହୋଇ ବିନତି ଦ୍ୱାରା ଧନ୍ୟବାଦ ଦେବା ଦରକାର ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର। ଗମନ୍ତୁଂ ନଗାର ବିନ ବିନତି ଏଥିରେ ଗମନ୍ତୁଂ ଡଙ୍ଗେ ସାୟନତିନ ଗମନ୍ତୁଂ ତୁୟାଡମ अदनासन तुंजी जन बेनंजी अपुले जन कनी आतंक बिन अपुले द्राइन फिलिपी मनोरी गोवर सदी पाउलो कितु कने संध्या समय आतंक बिनड कुल जन पसुले अपुले सयन ड्राइवन जन पाले कितु डोंगे सायमेजी जाडिन मंडेंग नालिंगले आतंक कने कला तुंजी राकुट बंद कुते इंदो गमन्तुं नीर ना गाड कुलबा बारुकी न बादेरा जन पुक्ताय तो गमन्तुं नीर अपोजिन अडेबिना के बाराले
Gamantung dengan amoi ini minat baralen. Do gamantung amang gamantung dengan agar beda minat baralen. Entasan wayang inji, binang tunan inji, ayuban inji, kan orang kan beda namanya mana surat apa mbak? Ane Prabhu निकटवर्ती स्थिति आमे एई चारि गोटी विषय आमे ध्यान करिबा प्रभु ठारे मते प्रार्थना करिबा धन्यवाद देबा प्रभु निश्चय हमनको साहाय्य करे हमनको समस्त भरोसा सब समस्त हमर लक्ष्य उद्देश्य रही अछि प्रभु निश्चय सफल करिवे प्रभु एई प्रचित वाक्य रे एई संक्षिप्त वाक्य रे प्रभु समस्त आशीर्वाद करतु प्रभु गौरवान्वित दशद प्रार्थना करिबा वाक्य रे भी परमेश्वर तुमरे आश्चर्य नामको धन्यवाद दूसु तुम्हें महान परमेश्वर जो वाक्य जीवंत करते କାର୍ଯ୍ୟସାଧ୍ୟ करते तेरे मृत्यु होइଥିବା ବ୍ୟକ୍ତି ପୁନର୍ଜିତ ହେବ এই ବାକ୍ୟ ଶ୍ରବଣ ଦ୍ୱାରା ପ୍ରାର୍ଥନା କରୁଛୁ এই ବାକ୍ୟ ଶ୍ରବଣ ଦ୍ୱାରା ଆମେ ବିଶ୍ୱାସ ଜାତ ହୁଏ ସେଥିପାଇଁ ଧନ୍ୟବାଦ ସେଇ ବିଶ୍ୱାସ ଦ୍ୱାରା ବଞ୍ଚିବା ପାଇଁ ବିଶ୍ୱାସ ମାନଙ୍କୁ ଧାର୍ମିକ ଗଣିତ ଏଇ ବିଶ୍ୱାସ ମାନଙ୍କୁ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କରୁଅଛ ସେଥିପାଇଁ ଧନ୍ୟବାଦ ପ୍ରାର୍ଥନା କରୁଛୁ ଲର୍ଡ এই ନେଟୱାର୍କ ମାଧ୍ୟମରେ ଗୁଗଲ ମିଟ୍ ମାଧ୍ୟମରେ ତୁମରି ବାକ୍ୟ ଧ୍ୟାନ କରିବା ପାଇଁ ଶୁଣିବା ପାଇଁ କହିବା ପାଇଁ ମଧ୍ୟ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆମମାନଙ୍କର ଚଲାପଥରେ ଆମମାନଙ୍କ ଜୀବନରେ ତୁମରି ବାକ୍ୟ ଦ୍ୱାରା ସବୁଦିନ ତୁମେ ପରାମର୍ଶ ଦେଉଛ ପରାମର୍ଶ ବାକ୍ୟ ଦେଉଛ ତୁମ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦେଉଛ ସେଥିପାଇଁ ଧନ୍ୟବାଦ ଫିଲିପି ମଣ୍ଡଳୀକୁ ପାଉଲ ଯୋଉ କାରାଗାର ଥିଲେ ବନ୍ଦ ଅବସ୍ଥାରେ ଥିଲେ ସେ ସମୟରେ ଉତ୍ସାହର ବାକ୍ୟ ଏବଂ ସେ ପରାମର୍ଶର ବାକ୍ୟ କହୁଅଛନ୍ତି ପ୍ରଭୁଙ୍କ ଠାରେ ସ୍ଥିର ରହିବା ପ୍ରଭୁଙ୍କ ଠାରେ ଏକ ମନ ହେବା ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆମମାନଙ୍କ ଜୀବନରେ ମଧ୍ୟ ଯେପରି ତୁମଠାରେ ସ୍ଥିର ହୋଇ ରହିବୁ ଏବଂ ପ୍ରଭୁ ତୁମ ଠାରେ ଆମେ ସମସ୍ତେ ଏକ ମନ ହେବୁ ପରିବାର ଭିତରେ ଏବଂ ମାଣ୍ଡଳିକ ଭିତରେ ଅନ୍ୟ ସ୍ଥାନରେ ଆମେ ଯୋଉ ଲୋକମାନଙ୍କ ସହିତ ମିଶିକି ରହୁଅଛୁ ଏକମ ହେବା ନିମନ୍ତେ ଏବଂ ଯୋଉ ସେବା କାର୍ଯ୍ୟ ରହୁଛୁ ଏକମ ନେବା ନିମନ୍ତେ ସାହାଯ୍ୟ କର ଏବଂ ସମସ୍ତ ବିଷୟ ଯେପରି ଆମେ ତୁମ ଠାରେ ପ୍ରାର୍ଥନା କରିବୁ ସେହିପରି ମନ ଦିଅ ପ୍ରତ୍ୟେକ ତୁମ ଆଶୀର୍ବାଦ କର ଗୌରବ ତୁମର ପିତା ଈଶ୍ୱରଙ୍କ ସୀମ ପ୍ରେମ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ଓ ସହଭାଗିତା ଏତେବେଳେ ଓ ଜୀବନର ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସ୍ୱାଗତ ଦିଅନ୍ତୁ ଆମେନ୍ Amen. Amen. Okay, thank you. सर बहुत धन्यवाद देउछु बहुत सुंदर आज वाक्य थिला बहुत सुंदर आशीर्वाद वाक्य थिला आम देखि अछु प्रभु निकटवर्ती ए प्रकार वाक्य नहीं आम सुंदर चारिटा वाक्य नहीं आम आज आशीर्वाद वाक्य प्रभुंकर दास आम कड़े नहीं अच्छी प्रथम वाक्य थिला प्रभुंक तारे स्थिर रुह कारण वास्तविक आम जिते बड़े व्याकुल होता जिते परिस्थिति आम सम्मुखीन होता से आम अस्थिरता मन होता आज ए वाक्य अनुसार आम प्रतिज्ञा करवा जिते बाधा विघ्न आसले भी प्रभुंक पाखे आम स्थिर रही आज प्रभु आम कथा कही अच्छी प्रभुंक दास मुखरू आ दुईर वाक्य तिला प्रभुंक तार एक मन हुओ वास्तविक प्रभुंक तार जदि आम एक मन हेबा ताले आम कौन सी परिस्थिति भी आम को केबे हेड़े पारिबो नाही वाक्य अनुसार आम आशीर्वाद पाई अच्छु आ तृतीय वाक्य भी मध्य तिला प्रभुंक तारे आनंद कर आ वास्तविक आम केवल टंका धन आ सबु किछि जतड़ परिवार संगे ताए सेतेबेले ही प्रभु को आम आनंद करिताउ किंतु जेतेबेले आम अभाव होइताउ प्रभु को तारे आम आनंद करि नताउ आम दुख करिताउ आले ता वास्तविक वाक्य अनुसार आम जीवन रे आज आम शिखिलु जानिलु आम मानक जेपरि दुख हो कष्ट हो अभाव हो कि सुख हो प्रभु को पाखे आम आनंद करिवार आवश्यक रही अछि आ शेष वाक्य बहुत सुंदर तिला प्रभु तार प्रार्थना कर वास्तविक आम प्रार्थना करवा आवश्यक किंतु आम अनेक समस्या पड़े आम प्रार्थना न करिक जनकर निर्भर करी आम जाइछु आज प्रभु दास मुखर आम कथा सुंदर कहले आम प्रभु को निर्भर न रखी आ मनुष्य को आम निर्भर रखी ताहु से अनेक आम कष्ट को अनुभव करता आज सुंदर वाक्य आम प्रभु दास आम कड़े नहीं प्रभु ताक आशीर्वाद करंतु परिवार मध्य आशीर्वाद करंतु आ जेते जन आम शुणिलु गूगल मीट रे जेते जन आम जड़ित होइछु समस्त आशीर्वाद पाई अच्छु फेसबुक रे मध्य जो माने प्रभु दास माने प्रभु लोक माने शुणिले से माने मध्य ए वाक्य अनुसार आशीर्वाद पाई अच्छे
थैंक यू सर बहुत सुंदर भाव आमको ए वाक्य आज दिन में सचेतना करी आमको वाक्य को आशीर्वाद वाक्य को कड़े नहीं प्रभु आपण आशीर्वाद करंतु परिवार मध्य प्रभु आशीर्वाद करंतु आ जो निमंते प्रभु आपण को बाछी मंदड़ी मान निमंते आउ से प्रकार प्रभु तथा व्यवहार करंतु से आम प्रार्थना करियछु ईश्वर प्रेयर ग्रुप तरफ आम मध्य प्रार्थना रखी बोले आम विश्वास करियछु ए समय आम फेसबुक बाहर को आसवा अन्य कार्यक्रम को आम जीवा।